ଦେଖନ୍ତୁ ବିଜୁ ଜନତା ଦଳ ଆଜି ଓ କଂଗ୍ରେସ ଆଜି ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଏଇଟା ଯେବେଠୁ ବିଜୁ ଜନତା ଦଳ ବିରୋଧୀ ଦଳରେ ରହିଲାଣି ଏବଂ କଂଗ୍ରେସ ଦଳ ତିନି ନମ୍ଘର ଦଳ ହେଲାଣି ଓଡ଼ିଶାରେ ସତ୍ତା ଖୋଜୁଛି ମୋତେ ଲାଗୁଛି ସେମାନେ ପ୍ରସଙ୍ଗ ପାଉନାହାନ୍ତି ଏବଂ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରୁଥିଲା ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା ସେମାନଙ୍କ ସପକ୍ଷରେ ଯୁକ୍ତି ବାଢୁଥିଲା ଆଜି ସେମାନେ ସବୁ ସୀମା ଲଙ୍ଘିକରି ଗୋଟିଏ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି ଏବଂ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା ଉଲ୍ଲେଖ କଲେ ସେ କହିଲେ ଯେ ଗୋଟେ ଓଡ଼ିଶାର ଗୋଟେ ସୁନାମଧିନ ବିଶ୍ୱବିଦ୍ୟାଳୟର ନାମକରଣ କାହିଁକି ଜଣେ ବ୍ରିଟିଶ ଅଫିସରଙ୍କ ନାଁରେ ରହିବ ଇଏ ବଡ଼ ଯଥାର୍ଥ ପ୍ରସଙ୍ଗ ଆମେ କେତେଦିନ ଏଇ କଲୋନିଆଲିଜିମର ଲିଗାସିକୁ ଧରିକିରି ବଞ୍ଚିବା ଯେତେବେଳେ ଜାପାନ ହେଉ ଏବଂ ଚାଇନା ହେଉ ଏମାନେ ଯେତେବେଳେ କଲୋନିଆଲିଜିମରୁ ମୁକ୍ତ ହୋଇଥିଲେ ସେତେବେଳେ ସେମାନେ କଲୋନିଆଲିଜିମର ସବୁ ସନ୍ତକକୁ ଭାଙ୍ଗି ଦେଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରସଙ୍ଗ ଉଠାଇଥିଲେ ନଙ୍ଗ ଦୁର୍ଭିକ୍ଷ କଥା ଉଠାଇଥିଲେ ସେତେବେଳେ ରେଭେନ୍ସା ସାହେବ ଥିଲେ ଯେ ଟି ରେଭେନ୍ସା ତାଙ୍କର କ'ଣ ଥିଲା ଭୂମିକା ସେ ପ୍ରସଙ୍ଗ ଉଠାଇଥିଲେ ବିଜୁ ଜନତା ଦଳ ଆଜି ରେଭେନ୍ସା ପ୍ରସଙ୍ଗକୁ ଗୋଟିଏ ରାଜନୈତିକ ପ୍ରସଙ୍ଗ କରୁଛି ଏବଂ ଯେବେଠାରୁ ବିଜୁ ଜନତା ଦଳ ବିରୋଧୀ ଦଳରେ ବସିଲାଣି ସେବେଠାରୁ ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଗୋଟିଏ ପ୍ରସଙ୍ଗକୁ ଆସୁନାହାନ୍ତି ଏବଂ ସମସ୍ତ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶାରେ ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତିଟି ଓଡ଼ିଆଙ୍କ ପାଇଁ ବଡ଼ ଗର୍ବର କଥା ସେ ରେଭେନ୍ସାର ସେ ନାଲି କୋଠା ହେଉ ରେଭେନ୍ସାର ସେ ଘାସର ଗାଲିଚା ହେଉ କି ତାଙ୍କର କୋର୍ଟ ହେଉ ରେଭେନ୍ସାର ଲାଇବ୍ରେରୀ ହେଉ ଇଏ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା କିନ୍ତୁ ରେଭେନ୍ସାର ନାମକରଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ନାମ ପରିବର୍ତ୍ତନ କଥା କହିଛନ୍ତି ରେଭେନ୍ସା ସାହେବଙ୍କ ନାଁରେ ରହିବ କି ନ ରହିବ ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆପ୍ରୋଚ୍ ଅଛି ଇଏ ପୁରା ଡେମୋକ୍ରାଟିକ୍ ଆପ୍ରୋଚ୍ ଅଛି ସେ କହିଛନ୍ତି ଏହା ଉପରେ ବିତର୍କ ହେବାର ଆବଶ୍ୟକତା ଅଛି ଆମେ ବିଜୁ ଜନତା ଦଳ ଭଳି ଗୋଟିଏ ଡ୍ରାକୋନିଆଲ ଗଭର୍ଣ୍ଣମେଣ୍ଟ ଚଲାଉନାହୁଁ ଡିସିସନ ଯେମିତି 5T ଥିଲା ସେମାନେ ଆଜି ଚାହୁଁଥିଲେ କାଲି ନିଷ୍ପତ୍ତି ନେଉଥିଲେ ଭାରତୀୟ ଜନତା ପାର୍ଟି ସେ ନୀତି ଆଦର୍ଶରେ ବିଶ୍ୱାସ କରେ ନାହିଁ ଭାରତୀୟ ଜନତା ପାର୍ଟି ଗୋଟିଏ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରେ ସେଥିପାଇଁ ଆମେ କହିଛୁ ବିତର୍କ ହେବାର ଆବଶ୍ୟକତା ଅଛି ଏବଂ ବିଶ୍ୱବିଦ୍ୟାଳୟ ଗୋଟିଏ ପ୍ରସଙ୍ଗ ରେଭେନ୍ସା ଯେ ସାହେବ ଥିଲା ବ୍ରିଟିଶ ଅଫିସର ସିଏ ଗୋଟିଏ ପ୍ରସଙ୍ଗ ବିଜୁ ଜନତା ଦଳ ଭାବୁଛି ବୋଧହୁଏ ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା କହିକି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବ ଆପଣ ଯଦି ଜେପି ଦାସ ଥିଲେ ଯେ ଦେଶ କାଳ ପାତ୍ର ପୁସ୍ତକ ଲେଖିଛନ୍ତି ସେ ପୁସ୍ତକରେ ସେ ଲେଖିଛନ୍ତି ଯେତେବେଳେ ଓଡ଼ିଶାରେ ନଙ୍କ ଦୁର୍ଭିକ୍ଷ ହେଲା ସେ ନଙ୍କ ଦୁର୍ଭିକ୍ଷର ଯେଉଁ ଇନ୍କ୍ୱାରି କମିଶନ ଆସିଥିଲା କ୍ୟାମ୍ପବେଲଙ୍କ ନେତୃତ୍ୱରେ କ୍ୟାମ୍ପବେଲ ପାଖରେ ଯେତେବେଳେ ରେଭେନ୍ସା ସାହେବ ଯିଏ ସାକ୍ଷୀ ଦେଉଛନ୍ତି ସେ କହୁଛନ୍ତି ଯେ ଓଡ଼ିଆମାନେ ଅତ୍ୟନ୍ତ ଉତ୍ସାହୀନ ଓ ଆଳସ୍ୟ ପରାୟଣ କିଏ କହୁଛନ୍ତି ଏଇଟା ରେଭେନ୍ସା କହୁଛନ୍ତି ରେଭେନ୍ସା ସାହେବ କହିଛନ୍ତି କେବଳ ସେତିକି ସେ କହୁନାହାନ୍ତି ସେ ଇନ୍କ୍ୱାରି କମିଶନ ରିପୋର୍ଟ ଅନ୍ଲାଇନ୍ରେ ଉପଲବ୍ଧ ଅଛି ସେ ଇନ୍କ୍ୱାରି କମିଶନ ଆମାଜନରେ ମଧ୍ୟ ବିକ୍ରି ହେଉଛି ଯେଉଁ କ୍ୟାମ୍ବେଲଙ୍କର ଇନ୍କ୍ୱାରି କମିଶନ ଓଡ଼ିଶାର 1866 ମସିହାର ନଙ୍କ ଦୁର୍ଭିକ୍ଷର ଯେଉଁ ଇନ୍କ୍ୱାରି କମିଶନ ରିପୋର୍ଟ ସେଥିରେ ସେମାନେ ସ୍ପଷ୍ଟ ଭାବରେ ଲେଖୁଛନ୍ତି ଯେ ରେଭେନ୍ସା ବାଲେଶ୍ୱର କଲେକ୍ଟର ଆଉ ଗଞ୍ଜାମ କଲେକ୍ଟରକୁ ମଧ୍ୟ ଉସ୍କଉଛନ୍ତି ତମେମାନେ କୁହ ଯେ ଓଡ଼ିଆମାନେ କାମ କରନ୍ତି ନାହିଁ ଓଡ଼ିଆମାନେ ଆଳସ୍ୟ ପରାୟଣ ଓଡ଼ିଆମାନଙ୍କୁ କାମ ଦେଲେ ସେମାନେ ଆସୁନାହାନ୍ତି ସେଇଥିପାଇଁ ଦୁର୍ଭିକ୍ଷ ହୋଇଗଲା ଏବଂ ଓଡ଼ିଆମାନେ ମଧ୍ୟ ପରିଶ୍ରମୀ ନୁହନ୍ତି ଏଭଳି ବାତାବରଣ ତୁମେ କମିଶନକୁ କୁହ ଏକଥା ଇନ୍କ୍ୱାରି କମିଶନ ରିପୋର୍ଟରେ ଅଛି ଆଜି ବିଜୁ ଜନତା ଦଳର ଯେଉଁମାନେ ରେଭେନ୍ସା ସାହେବଙ୍କ ପାଇଁ ଯୁକ୍ତି କରୁଛନ୍ତି ଏମାନଙ୍କର ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ କୌଣସି ଆନ୍ତରିକତା ନାହିଁ କାରଣ 24 ବର୍ଷ ବିଜୁ ଜନତା ଦଳ ସରକାରରେ ରହିଲା ରେଭେନ୍ସାର ପୁରୁଣା ୟୁନିଭର୍ସିଟି ଯେଉଁଠି ଏବେ ରେଭେନ୍ସା ୟୁନିଭର୍ସିଟି ଅଛି ସେ ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁରେ ଇଞ୍ଚେ ବି ଜମି ବିଜୁ ଜନତା ଦଳ ସରକାର ରେଭେନ୍ସା ନାଁରେ କଲା ନାହିଁ ଆଜି ବି ରେଭେନ୍ସା ୟୁନିଭର୍ସିଟି ନାଁରେ ଜମି ନାହିଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଓଡ଼ିଶାର ସବୁ ଶିକ୍ଷାନୁଷ୍ଠାନକୁ ନାଁରେ ଜମିକୁ ପଞ୍ଜୀକୃତ କରେଇବେ ରେଜିଷ୍ଟ୍ରି କରେଇବେ ଶିକ୍ଷାନୁଷ୍ଠାନ ନାଁରେ ଇଏ ଥିଲା ବିଜୁ ଜନତା ଦଳର ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରତି ଆଭିମୁଖ୍ୟ କିନ୍ତୁ ମୂଳ ପ୍ରସଙ୍ଗ ହେଉଛି ଯେ ଯଦି ନଙ୍କ ଦୁର୍ଭିକ୍ଷ ସମୟରେ ଯାହା ପାଇଁ ଓଡ଼ିଶାରେ 20 ଲକ୍ଷ ଲୋକଙ୍କର ଜୀବନ ଗଲା ଯେଉଁ ଅଫିସରମାନେ ବ୍ରିଟିଶ ଅଫିସରମାନଙ୍କର ଚକ୍ରାନ୍ତ ଥିଲା
ସେମାନେ ଚାହୁଁଥିଲେ ଯେ ଓଡ଼ିଶାର ଜନସଂଖ୍ୟା କମିଯାଉ ଏବଂ ସେ ଥିଓରି ସେମାନେ ଯେତେବେଳେ କଲୋନିଆଲିଜିମ୍ ବ୍ରିଟିଶ ଏମ୍ପାୟାର ଯେଉଁ ଯେଉଁ ଜାଗାରେ ଥିଲା ଆଫ୍ରିକାରେ ଦେଖନ୍ତୁ ଭାରତରେ ଦେଖନ୍ତୁ ଖାଲି ଓଡ଼ିଶା ନୁହେଁ ବେଙ୍ଗଲରେ ଫ୍ୟାମିନି ହୋଇଛି ବମ୍ବେରେ ଫ୍ୟାମିନି ହୋଇଛି ଗୁଜରାଟରେ ହୋଇଛି ସେଣ୍ଟ୍ରାଲ ପ୍ରୋଭିନ୍ସରେ ହୋଇଛି ଏହିସବୁ ବ୍ରିଟିଶ ଅଫିସରମାନଙ୍କ ଦ୍ୱାରା ଫ୍ୟାବ୍ରିକେଟେଡ୍ ବା ତାଙ୍କ ଦ୍ୱାରା ତିଆରି ହୋଇଥିବା ଦୁର୍ଭିକ୍ଷ ପୁରା ଆଫ୍ରିକା 1800 ମସିହାରୁ 1920-30 ପର୍ଯ୍ୟନ୍ତ ୟୁରୋପ ଆଉ କ୍ଷମା କରିବେ ଏସିଆ ଆଉ ଆଫ୍ରିକା ଯେତେ ଜାଗାରେ କଲୋନିଆଲିଜିମ୍ ଥିଲା ସେଠି ପିରିଓଡିକାଲି ଦୁର୍ଭିକ୍ଷ କରାଯାଉଥିଲା ଯେତେବେଳେ ଡେଭିଡ୍ କାମରୁନ୍ ବ୍ରିଟିଶର ପାର୍ଲାମେଣ୍ଟର ସଦସ୍ୟ ଥିଲେ ସେତେବେଳେ ଭାରତ ଆସିଥିଲେ ସେ ଗୋଟେ ଭଲ କଥା କହିଥିଲେ ଯେ ବ୍ରିଟିଶର୍ସ ମାନେ ସେମାନଙ୍କର ଭୁଲ ମାଗିବା ପାଇଁ ଯେଉଁ ଭୁଲ କରିଛନ୍ତି ଭାରତୀୟମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି ସେ କ୍ଷମା ପ୍ରାର୍ଥନା କରିବା ଦରକାର ଏଇଟା ହେଉଛି ଡେଭିଡ୍ କାମରୁନ୍ଙ୍କର ଷ୍ଟେଟମେଣ୍ଟ ଏବଂ ରେଭେନ୍ସା ସାହେବ ଯେତେବେଳେ କଟକରେ ଥିଲେ ସିଏ ନଙ୍କ ଦୁର୍ଭିକ୍ଷ ସମୟରେ କିଭଳି ଭାବରେ ବେପୁରିଆ ହୋଇଥିଲେ ଏବଂ ଗୋଟେ ଦୁର୍ଭିକ୍ଷ ହେଉଥିଲା ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏକଥା କ୍ୟାମ୍ପବେଲ୍ ଯିଏ ଜଣେ ବ୍ରିଟିଶ ଅଫିସର ତାଙ୍କ ଇନକ୍ୱାରୀ ରିପୋର୍ଟରେ ଦେଇଛି ବଟ୍ ଦୁର୍ଭାଗ୍ୟ ଆଜି ବିଜୁ ଜନତା ଦଳ ସେ ଟିଇ ରେଭେନ୍ସାଙ୍କ ପାଇଁ ଯୁକ୍ତି କରୁଛି ଏହାଠୁ ଭଳି ନିନ୍ଦନୀୟ କଥା ନ ହୋଇପାରେ ଯେତେବେଳେ ଓଡ଼ିଆ ଅସ୍ମିତାକୁ ନେଇକରି ସାରା ଓଡ଼ିଶାରେ ଗୋଟେ ନୂଆ ଜାଗରଣ ତିଆରି ହୋଇଛି ସାରା ଭାରତରେ ଗୋଟେ ଡିକଲୋନାଲାଇଜେସନ୍ ଔପନିବେଶବାଦରୁ ଆମେ ମୁକ୍ତି ଚାହୁଁଛୁ ସେ ଲିଗାସିରୁ ଆମେ ମୁକ୍ତି ଚାହୁଁଛୁ ସେତେବେଳେ ବିଜୁ ଜନତା ଦଳ ପୁନଃ ସେହି ଲିଗାସିକୁ ଆପଣାଇବା ପାଇଁ ଚାହୁଁଛି ଆପଣଙ୍କର ମନେଥିବ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଗୋଟେ ରାସ୍ତା ଥିଲା ସତ୍ୟନଗର ପାଖରେ ଏମାନେ ସେ ନାମ ରାସ୍ତାକୁ ପରିବର୍ତ୍ତନ କରି ମଦର ଟେରେସାଙ୍କ ନାମରେ କଲେ ଇଏ ହେଉଛି ବିଜୁ ଜନତା ଦଳ ମାନସିକତା ଯେ ଓଡ଼ିଆ ଲୋକଙ୍କୁ କେମିତି ଅଣଦେଖା କରାଯାଏ ଯଦି ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସକୁ ଯିବେ ଯେତେବେଳେ ରେଭେନ୍ସା ଆରମ୍ଭ ହେଲା ନଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଟିଇ ରେଭେନ୍ସା ବଦନାମ ହୋଇଗଲେ ଏବଂ ବ୍ରିଟିଶ ଅଫିସରମାନଙ୍କର ଚାପ ପଡ଼ିଲା ଯେ ରେଭେନ୍ସାଙ୍କଠୁ ଆମେ ହଟେଇ ଦେବା ବଦଳେଇ ଦେବା ସେତେବେଳେ ସେ ତାଙ୍କ ଚାକିରି ବଞ୍ଚାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଲେ ଏବଂ ଯେତେବେଳେ ରେଭେନ୍ସାରେ ଗୋଟେ କଲେଜ ସେତେବେଳେ ତ ରେଭେନ୍ସା ନାମ ହିଁ ନଥିଲା ସେ ପ୍ରଥମକର ପାଇଁ କଟକ କଲେଜ ହିସାବରେ ତାର ପ୍ରଥମ ନାମକରଣ ଥିଲା କଟକ କଲେଜ ଯେତେବେଳେ କଟକ କଲେଜ ଭାବରେ ସେ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯିବା ପାଇଁ ପ୍ରସ୍ତାବ ଦିଆଗଲା ବ୍ରିଟିଶରମାନେ ଗୋଟେ ଯୁକ୍ତି ରଖିଲେ ଯେ 30,000 ଟଙ୍କା ଯଦି କଲେକ୍ସନ କରାଯାଏ ତାହେଲେ ଆମେ ଅନୁମତି ଦେବୁ ସେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ହୋଇଥିଲା ସେତେବେଳେ ଟି ରେଭେନ୍ସା ଯୁକ୍ତି ବାଢ଼ିବାର ଥିଲା ଯେ ଗୋଟେ ଦୁର୍ଭିକ୍ଷ ହୋଇଛି 20 ଲକ୍ଷ ଲୋକ ମରିଗଲେଣି ଏଠି 30,000 ଟଙ୍କା ଆସିବ କୁଆଡୁ ମୂଳତଃ ତାଙ୍କର ଏଠି ଶିକ୍ଷାନୁଷ୍ଠାନ କରିବାର ଇଚ୍ଛା ହିଁ ନଥିଲା କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ଆମ ଓଡ଼ିଶାର ପୂର୍ବତନ ବଂଶଜମାନଙ୍କୁ ଯେଉଁମାନେ ସେ ସମୟରେ ରାଜା ଥିଲେ ସେ ସମୟରେ ବଦାନ୍ୟ ବ୍ୟକ୍ତି ଥିଲେ ସେମାନଙ୍କ ଦାନ ସେମାନଙ୍କର ଇଚ୍ଛା ପାଇଁ ଓଡ଼ିଶାରେ ଆଜି ଏଭଳି ଗୋଟେ ଶିକ୍ଷାନୁଷ୍ଠାନ ତିଆରି ହୋଇଛି ଟି ରେଭେନ୍ସାଙ୍କର କୌଣସି ପ୍ରକାର ଅବଦାନ ନାହିଁ ସେ ଜଣେ କେବଳ ଜଣେ ଅଫିସର ସେ ଏକ୍ଜିକ୍ୟୁଟ୍ କରିଛନ୍ତି କିନ୍ତୁ ରେଭେନ୍ସା ୟୁନିଭର୍ସିଟିର ଅର୍ଥ ରେଭେନ୍ସା ୟୁନିଭର୍ସିଟିରେ ଶ୍ରମଦାନ ରେଭେନ୍ସା ୟୁନିଭର୍ସିଟିରେ ସମସ୍ତ ପ୍ରକାର ଓଡ଼ିଆ ଲୋକଙ୍କ ଦ୍ୱାରା ହୋଇଛି ଆପଣ ଆଜି ବି ଯାଆନ୍ତୁ ରେଭେନ୍ସାରେ ଫିଜିକ୍ସ ଡିପାର୍ଟମେଣ୍ଟ ଅଛି ସେଠି ଗୋଟିଏ ଫଳକ ଅଛି ମୟୂରଭଞ୍ଜ ଫିଜିକ୍ସ ଲାବୋରେଟୋରୀ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଯାଆନ୍ତୁ ସମାନ କଥା କନିକା ଲାଇବ୍ରେରୀ କନିକା ରାଜାଙ୍କ ଦ୍ୱାରା ତିଆରି ହେଲା ତ ଟି ରେଭେନ୍ସା କଲେ କ'ଣ ସୂର୍ଯ୍ୟ ଯେଉଁ ସନ୍ ଡାଏଲ ଅଛି ସିଏ ମଧ୍ୟ ପ୍ରଫେସର ଜେସି ରାୟ ଦେଇଥିଲେ ଏବଂ ଯଦି ଆପଣ ରେଭେନ୍ସାର ହିଷ୍ଟ୍ରିକୁ ଦେଖିବେ ବହୁତ ବଡ଼ ବଡ଼ ଓଡ଼ିଆ ଲୋକ ବିଦ୍ୱାନ ବ୍ୟକ୍ତି ବିଦେଶରେ ପାଠ ପଢ଼ିକରି ବଡ଼ ବଡ଼ ଚାକିରିକୁ ପଛକୁ ପକେଇ ଦେଇ ଆସିକି ରେଭେନ୍ସାରେ ଶିକ୍ଷାଦାନ କରିଛନ୍ତି ଯାହାଫଳରେ ରେଭେନ୍ସା ଗୋଟେ ବଡ଼ ୟୁନିଭର୍ସିଟି ହୋଇଛି ଅନେକ ଲୋକଙ୍କୁ କାଢ଼ିଛି ପ୍ରଫେସର ପିକେ ପରିଜା ପ୍ରଫେସର ବଳଭଦ୍ର ପ୍ରସାଦ ଜିବି ଧଳ ରାମନାଥ ମହାନ୍ତି ହରିହର ମିଶ୍ର ଏମିତି ଅନେକ ଅସଂଖ୍ୟ ଶିକ୍ଷାବିତ୍ମାନଙ୍କର ଶ୍ରମ ସେମାନଙ୍କର ବୁଦ୍ଧି ସେମାନଙ୍କର ପ୍ରଚେଷ୍ଟା ବଳରେ ଆଜି ରେଭେନ୍ସା ୟୁନିଭର୍ସିଟି ଓଡ଼ିଶାର ଲକ୍ଷ ଲକ୍ଷ ପିଲାଙ୍କର ଭାଗ୍ୟରେ ପରିବର୍ତ୍ତନ ଆଣିଛି ଯଦି ଆପଣ ରେଭେନ୍ସାର ଯେଉଁ ବୁଡ଼ା ସମ୍ପର୍ ଡିବେଟ୍ ହୁଏ ସେ ମଧ୍ୟ ପଦମପୁର ଅଞ୍ଚଳର ଜଣେ ରାଜାଙ୍କର ଅର୍ଥରେ ହେଉଥିଲା ସେ ସମୟରେ ଆରମ୍ଭ ହୋଇଥିଲା ତେଣୁ ରେଭେନ୍ସା ୟୁନିଭର୍ସିଟି ଓଡ଼ିଆଙ୍କର ଓଡ଼ିଆଙ୍କ ଅର୍ଥରେ ତିଆରି ହୋଇଛି ଏ ୟୁନିଭର୍ସିଟିର ଯଦି ଆଜି ଶିଖରକୁ ଛୁଇଁଛି ସୁନାମ ଅର୍ଜନ କରିଛି ସେଥିପାଇଁ ଓଡ଼ିଆ ଲୋକଙ୍କର ଅବଦାନ ଅଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ କଥା କହିଛନ୍ତି ମୁଁ ତ ତାଙ୍କୁ ଧନ୍ୟବାଦ ଦେବି ଆମର ଓଡ଼ିଶାରେ ସରକାର ଅଛି କେନ୍ଦ୍ରରେ ସରକାର ଅଛି ସରକାର ଯଦି ଚାହିଁବେ ନାମ ପରିବର୍ତ୍ତନ ଆଜି ବି କରିପାରିବେ କିନ୍ତୁ ଆମେ ବିଜୁ ଜନତା ଦଳ ଭଳି ଡ୍ରାକୋନିଆନ୍ ପଲିସିରେ ଆମେ ଯାଉନାହୁଁ ଆମେ ହେଲ୍ଦି ଡେମୋକ୍ରାସିରେ ବିଶ୍ୱାସ କରୁଛୁ ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ସେ କହିଛନ୍ତି ଯେ ବିତର୍କ ହେବାର ଆବଶ୍ୟକତା ଅଛି ଲେଟ୍ ଅସ୍ ହାଭ୍ ଏ ଡିବେଟ୍ ଆସ ଡିବେଟ୍ କରିବା ଯେ ଟି ରେଭେନ୍ସାଙ୍କର ଅବଦାନ ଓଡ଼ିଶା ପ୍ରତି କ'ଣ ଅଛି ଆମେ ତ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ ବିଜୁ ଜନତା ଦଳ ପ୍ରବକ୍ତାମାନଙ୍କୁ
आसंतु से इनक्वारी कमिशन जो 1866 मसीहार नंक दुर्भिक्षर से इनक्वारी कमिशन रिपोर्ट जोटा ब्रिटिश ऑफिसर माने करिसेंती से इनक्वारी कमिशन रिपोर्ट को नेकी तर्जमा करिबा एवं रेवेन्सा यूनिवर्सिटी सेतबेले त नथिला कटक कॉलेज थिला से कटक कॉलेज जो समय आरंभ करा गला से समय रे को परिस्थिति रहितला को माने दान देथिले को मानकर अवदान फल रे आज से शिक्षा अनुष्ठान एत बड़ हेची ता उपर मध्ये तर्जमा करिवार आवश्यकता अछि तनु मते लागुची विजु जनता दल एबे भी चाहूंची कॉलोनियल लिगेसी ओडिसा रे बलबत्तर रहू ओडिया लोक माने तांकर अस्मिता को न खोजंतु ओडिया लोक माने तांकर अतीत को नै गर्व न करंतु से माने आज भी जणे ब्रिटिश ऑफिसर को झुरंतु आमे जो माने रेवेन्सा रे पाठ पढ़िछंती मु भी छात्र राजनीति समय रे रेवेन्सा को अनेक थोर जाइछि से हॉस्टल रे रहिछि तो रेवेन्सा रो जो आत्मीयता से नाली कोठा हो से घास गालीचा हो रेवेन्सार से क्लासरूम हो से सब सहित प्रति ओडियार आवेग अच्छी प्रति ओडिया सहित जोड़ी अच्छा तेणु समय आसी वितर्क हमार आवश्यकता अच्छी आम जार कौन अवदान ना से शिक्षा अनुष्ठान से भाई ना को मुंडेवा ओडिशार अनेक बरपुत्र अच्छा ओडिशार अनेक मनीषी मान अच्छा जो मैंने अनेक अवदान अच्छी ओडिशार सामाजिक जीवन दर्शन जीवन कल्याण अनेक अवदान अच्छी से नाम से गाथा को मध्य मन पकेबार समय एवं विजु जनता दल मध्य निजे निजुक प्रश्न करबा दरकार जे से माने 24 वर्ष सरकार थिले जो विश्वविद्यालय को नै आज से माने सांबादिक सम्मेलन करुछन्दि से सांबादिक सम्मेलन को इंचे जमी भी से माने तांकर नार करै पारि नथिले तार मध्य उत्तर देबार आवश्यकता रहिछि।